ଗୋଟିଏ କବିତା ଲେଖିଛି। ତାକୁ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି, କାରଣ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଲେଣି ଆଉ ବି ଦେଉଛନ୍ତି, ଏବଂ ଆପଣମାନେ ରିକ୍ୱେଷ୍ଟ ମୁଁ ଭାଙ୍ଗି ପାରୁନି। କାରଣ ମୁଁ ତ ସେମିତି ଗୋଟେ ବଡ଼ ଲେଖିକା ନୁହେଁ କି କବି କି କବୟିତ୍ରୀ ନୁହେଁ। ତଥାପି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଯେଉଁ ଯାତ୍ରା ବହି ଖଣ୍ଡେ କି ଯେଉଁ ସାମାଜିକ ନାଟକ ବହି ଖଣ୍ଡେ କି ଯେଉଁ ଛୋଟ ଛୋଟ ଗଳ୍ପ କି ଏକାଙ୍କିକା ଯାହା କିଛି ମୁଁ ଲେଖୁଛି, କିମ୍ବା ଯେକୌଣସି ପତ୍ରିକା କିମ୍ବା ସମାଜରେ ଯେକୌଣସି କବି ସମ୍ମିଳନୀକି ଯାଉଛି, ସବୁ ଆପଣମାନଙ୍କ ପାଇଁ। ତେଣୁକରି ମୁଁ ଆଜି ଦୁର୍ଗା ପୂଜା ଚାଲିଛି ତ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ନାରୀ ବିଷୟରେ ଭେଟି ଦେବାକୁ ଚାହୁଁଛି। ଜୟ ମା ଦୁର୍ଗା। ଦୁର୍ଗତି ନାଶିନୀ ଜଗତ ଜନନୀ ସର୍ବମାଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସବାର୍ଥି ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଦୁର୍ଗା ପୂଜା। ମା ମହିଷମର୍ଦ୍ଦିନୀ ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ସତରେ କେତେ ସୁନ୍ଦର ମାଆଙ୍କର ସେଇ ଦଶଭୁଜା ରୂପ। ଜଗନ୍ନାଥଙ୍କ ପରି ସେ ମଧ୍ୟ ଆମକୁ କିଛି ଶିକ୍ଷା ଦେଉଛନ୍ତି। ସେ ଶିକ୍ଷାଟି କ'ଣ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ସେ ଶିକ୍ଷା ହେଉଛି ପରିବାର। ସେ ଯେମିତି ଗଣେଶ, କାର୍ତ୍ତିକ, ଶିବଙ୍କୁ ନେଇକି ପୂଜା ପାଉଛନ୍ତି ଗୋଟିଏ ମଣ୍ଡପରେ ବସି, ଜଗନ୍ନାଥ ମଧ୍ୟ ରତ୍ନ ମଣ୍ଡପରେ ବସି ସେମିତି ତାଙ୍କ ଭାଇ ଭଉଣୀଙ୍କ ସହିତ ଆମକୁ ପରିବାର କ'ଣ, ସମ୍ପର୍କ କ'ଣ, ଏତିକି ଆମକୁ ଶିଖାଇ ଦେଉଛନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ନାରୀ ବିଷୟରେ ଗୋଟିଏ କବିତା ଲେଖିଛି, ଭେଟି ଦେବାକୁ ଚାହୁଁଛି। ନାରୀ। ମୋର କବିତାର ଶୀର୍ଷକ ହେଲା ନାରୀ। ନାରୀ ମୁଁ, ନାରୀ ମୁଁ, ମୋ ବକ୍ଷରୁ ଝରେ ଅମୃତର ଧାରା, ମୋ ଅଧରୁ ଝରେ ମଧୁ। ନାରୀ ମୁଁ, ମୋ ବକ୍ଷରୁ ଝରେ ଅମୃତର ଧାରା, ମୋ ଅଧରୁ ଝରେ ମଧୁ। ନୁହେଁ ମୁଁ କାଚ ଫୁଲଦାନୀର ଏକ ଗୋଲାପ ଗୁଚ୍ଛ, ଯାହାକୁ କି ବାସି ହେଲେ ଫୋପାଡ଼ି ଦେବ ତୁମ ଡଷ୍ଟବିନରେ। ନୁହେଁ ମୁଁ କାଚ ଫୁଲଦାନୀର ଏକ ଗୋଲାପ ଗୁଚ୍ଛ, ଯାହାକୁ କି ବାସି ହେଲେ ଫୋପାଡ଼ି ଦେବ ତୁମ ଫୁଲ ତୁମ ଡଷ୍ଟବିନରେ। ନାରୀ ମୁଁ ନୁହେଁ ଏକ କାଚ ଆଇନା, ଯେଉଁ ଆଇନାରେ କି ଖାଲି ଦେଖାଯିବ ତୁମ ପ୍ରତିବିମ୍ବ, ଯେଉଁ ଆଇନାରେ କି ଖାଲି ଦେଖାଯିବ ତୁମ ପ୍ରତିବିମ୍ବ। ମୁଁ କାହାର କନ୍ୟା, କାହାର ଭଗିନୀ, କାହାର ଜାୟତ ଜନନୀ। ମୋର ଲକ୍ଷ୍ୟ, ମୋର ଲକ୍ଷ୍ୟ ସମାଜର କଲ୍ୟାଣ, ସେଥିପାଇଁ ତ ମୁଁ କଲ୍ୟାଣୀ, ସେଥିପାଇଁ ତ ମୁଁ କଲ୍ୟାଣୀ। ନାରୀ ମୁଁ, ମୋ ବକ୍ଷରୁ ଝରେ ଅମୃତର ଧାରା, ମୋ ଅଧରୁ ଝରେ ମଧୁ। ମୁଁ ନୁହେଁ ଏକ ସାଧା କାଗଜ, ଯେଉଁ କାଗଜରେ ଯିଏ ଯେତେବେଳେ ମୋ ନାଁ ଲେଖି ଚିରିଦେବ କିମ୍ବା ଲିଭେଇ ଦେବ। ନୁହେଁ ମୁଁ ଚାବି ଦିଆ କଣ୍ଢେଇ, ଯେ ଯିଏ ମୋତେ ଯେତେବେଳେ ଚାବି ଦେଇ କହିବ ନାଚ, ମୁଁ ନାଚିବି କାହା ଇଙ୍ଗିତରେ। ମୁଁ ନୁହେଁ ଅବଳା କି ଦୁର୍ବଳା, ମୁଁ ଯେ ସମ୍ପୂର୍ଣ୍ଣା। ପରିଚୟ ମୋର ସେବିକା, ସ୍ତ୍ରୀ ଏବଂ ଜନନୀ ରୂପରେ। ଆଜି ଦ୍ରୌପଦୀ ଭଳି ବିଚ୍ ରାସ୍ତାରେ ଉଲଗ୍ନ କରି ଖାଇଯାଆନ୍ତି ମୋର ରକ୍ତ ମାଂସର ଦେହଟାକୁ। ସେଥିପାଇଁ ନାରୀ ନୁହେଁ ମୁଁ, ନାରୀରୁ ପାଲଟି ଯାଏ ତାଙ୍କ ପାଇଁ ନାରାୟଣୀ, ତାଙ୍କ ପାଇଁ ନାରାୟଣୀ। ଯେଉଁ ନିଆଁରେ ଜଳି ପୋଡ଼ି ଭସ୍ମ ହୋଇଯିବେ ଏ ସମାଜରେ ଥିବା କାମାନ୍ଧ ପୁରୁଷ ଜାତି, ତାଙ୍କ ପାଇଁ ମୁଁ କାଳୀରୁ ମହାକାଳୀ ତ ଲକ୍ଷ୍ମୀରୁ ନାରାୟଣୀ ପାଲଟି ଯାଏ। ମୋ ଆଖିର ତତଲା ଲୁହରେ, ମୋ ଆଖିର ତତଲା ଲୁହରେ ଅଗ୍ନି ହୋଇ ବର୍ଷିଯାଏ ସମାଜରେ। ସେଇଭଳି କେତେ ଲୋକ ପୋଡ଼ି ଜାଳି ଭସ୍ମ ହୋଇଯିବେ। ଏ ସମାଜକୁ ମୁଁ ଦିନେ ଭସ୍ମ କରିଦେବି, ଏ ସମାଜକୁ ଦିନେ ମୁଁ ଭସ୍ମ କରିଦେବି। ନାରୀ ନୁହେଁ ମୁଁ, ନାରାୟଣୀ। ନାରୀ ମୁଁ, ମୋ ବକ୍ଷରୁ ଝରେ ଅମୃତର ଧାରା, ମୋ ଅଧରୁ ଝରେ ମଧୁ। ନାରୀ ମୁଁ, ମୋ ବକ୍ଷରୁ ଝରେ ଅମୃତର ଧାରା, ମୋ ଅଧରୁ ଝରେ ମଧୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।